ଚଢ଼େଇଙ୍କର ଖାଲି ଦଶମ ପରୀକ୍ଷାର ପ୍ରଥମ ଦିନ। ତେଣୁ ଚଢ଼େଇମାନେ ମନ ଦେଇ ପାଠ ପଢ଼ୁଥାନ୍ତି। ସେହି ଜଙ୍ଗଲରେ ରହୁଥାଏ ମୁନା। ମୁନାର ବି ଖାଲି ଦଶମ ପରୀକ୍ଷା ଥାଏ। ତେଣୁ ମୁନା ପାଠ ନ ପଢ଼ି ପରୀକ୍ଷାରେ କପି କରିବ ବୋଲି ବହିରୁ ପେପର ଚିରୁଥାଏ। ମୋର କିଏ ଏତେ ପାଠ ପଢ଼ିବ? ମୁଁ ଯାଉଛି ଏ ବହିରୁ ସବୁ ମେନ୍ କ୍ୱେଶ୍ଚିନ୍ ଆନ୍ସର ଚିରିକି ନେଇଯିବି। ଆଉ କାଲି ଗୋଟି ଗୋଟି କରି ସବୁ କପି କରି ଏକ୍ଜାମ୍ ପେପରରେ ଲେଖିଦେବି। ତାପରେ ଦେଖିବି ମୋଠୁ କିଏ ପ୍ରଥମ ଯିବ। ଏମିତି କହି ମୁନା ସେ ପୁରା ବହିକୁ ଚିରି ଟିକ୍ ଟିକ୍ କରିଦେଲା। ଆଉ ତାକୁ ରଖିଦେଇ ଖେଳିବାକୁ ଗଲା। ଆରେ ମୁନା, ତୋର ପରା କାଲି ଦଶମ ପରୀକ୍ଷା। ଆରେ ତୁ ଏଠାକୁ ଖେଳିବାକୁ ପୁଣି ଆସିଛୁ? ଯା ଯା, ଘରେ ବସି ପାଠ ପଢ଼ିବୁ। ହେ, ମୁଁ ସବୁ ପାଠ ପଢ଼ି ଦେଇଛି। ଖାଲି ଖାଲି ପରୀକ୍ଷା ସାରୁ, ଦେଖିବୁ 100 ପାସ୍ କରିବି। ଆରେ ମୁଁ ତ ଏ କଥା ଜାଣିଛି, ଟୋଟାଲ 100 ମାର୍କର ପରୀକ୍ଷା ହବ। ହେଲେ ତୁ କେମିତି 100ରୁ 100 ରଖିବୁ? ମିଠୁ, ତୁ କ'ଣ ଜାଣିନୁ କି? ମୁନା ପରା ତାଙ୍କ ସ୍କୁଲରେ ସାରଙ୍କୁ ପାଠ ପଢ଼େଇ ଦଉଛି। ଯିଏ ସାରଙ୍କୁ ପଢ଼େଇ ଦଉଛି ସେ ତ ନିଶ୍ଚୟ ପରୀକ୍ଷାରେ ପ୍ରଥମ ହେବ ଆଉ 100ରୁ 100 ରଖିବ। ହଁ ହଁ, ତୁ ଠିକ୍ କହିଛୁ। ଏ ଟୋକା 100ରୁ 100 ରଖିବ। ତମେ ମାନେ ନା ମଜା ଉଡ଼ାଉଛ? ହଉ, କାଲିକି ଦେଖ ମୁଁ କ'ଣ କରୁଛି। ମୁଁ ନିଶ୍ଚୟ ପ୍ରଥମ ନେବି। ଆଉ ତୁମମାନଙ୍କୁ ଦେଖେଇଦେବି ମୁଁ କ'ଣ କହିପାରେ। ତୁ ଯଦି କାଲି ପ୍ରଥମ ହେଇଯିବୁ ମୁଁ ତତେ 50ଟା ବଲ୍ ପକେଇବି ଆଉ ତୁ ବାଡ଼େଇବୁ। ହେଲେ ଯଦି ତୁ ପରୀକ୍ଷାରେ ଫେଲ୍ ହଉ ତୁ ମତେ 100ଟା ବଲ୍ ପକେଇବୁ, ହେଲା? ହଉ, ଠିକ୍ ଅଛି। ଏମିତି ସେ ଦିନ କଟିଲା। ପରଦିନ ସବୁ ପିଲା ପରୀକ୍ଷା ହଲ୍ରେ ପହଞ୍ଚିଲେ। ପିଲାମାନେ, କ'ଣ ତୁମେମାନେ ସବୁ ପଢ଼ିକି ଆସିଛ ତ? ଆଜ୍ଞା ସାର୍, ପଢ଼ିକି ଆସିଛୁ। ପିଙ୍କି ଆଉ ଟିକି, ତୁମ ଖବର କ'ଣ? ସାର୍, ପଢ଼ିକି ତ ଆସିଛୁ, ହେଲେ ଆମକୁ ଟିକେ ନର୍ଭସ୍ ଲାଗୁଛି। ହଁ ସାର୍, ମୋତେ ବି ଟିକେ ନର୍ଭସ୍ ଲାଗୁଛି। ଡରିବାର କିଛି ନାହିଁ, କୋଶ୍ଚିନ୍ ଗୁଡ଼ାକ ବହୁତ ସହଜ ପଡ଼ିଛି। ଆଉ ମାତ୍ର 5 ମିନିଟ୍ ପରେ ଏକ୍ଜାମ୍ ଷ୍ଟାର୍ଟ ହବ। ଓକେ ସାର୍। ଟିକେ ପରେ ସାର୍ ସମସ୍ତଙ୍କୁ କୋଶ୍ଚିନ୍ ପେପର ଦେଲେ। ଆଉ ସମସ୍ତେ ଭଲ ଖୁସିରେ କୋଶ୍ଚିନ୍ ପେପର ନେଇ ଆନ୍ସର କଲେ। ଆରେ ଏଗୁଡ଼ାକ ତ ବହୁତ ସହଜ କୋଶ୍ଚିନ୍ ପଡ଼ିଛି। ହେଲେ ମୁଁ ତ କିଛି ପଢ଼ିନି, ଏବେ ମୁଁ କ'ଣ ଲେଖିବି? ଆରେ ଏଗୁଡ଼ାକ ତ ବହୁତ ସହଜ କୋଶ୍ଚିନ୍ ପଡ଼ିଛି। ହଁ, ଯାଉଛି। ମୁଁ ଯୋଉ କପି ଆଣିଥିଲି ସେଗୁଡ଼ାକ କାଢ଼ି ଏ କୋଶ୍ଚିନ୍ର ଆନ୍ସର କରିନି। ମୁନା, ସେଠି କ'ଣ ଚଗଲ ହଉଛୁ? ତୁ କ'ଣ କପି ଆଣିଛୁ କିରେ? ନାଇଁ ନାଇଁ ସାର୍, ମୁଁ କପି ଆଣିନି। ଆରେ ମୁଁ ଏବେ କପି କେମିତି କରିବି? କପି ନ କଲେ ତ ମୁଁ ଏ ପରୀକ୍ଷାରେ ଫେଲ୍ ହେଇଯିବି। ହଇରାଣ କରିବି, କ'ଣ କରିବି? ହଁ, ଯାଉଛି ଏକ ବହି ବାହାରକୁ ଯିବି ଆଉ ବାହାରେ କପି କାଢ଼ି ତାକୁ ଦେଖିକି ଆସିବି। ସାର୍, ମତେ ଏକ ଲାଗିଲାଣି, ମୁଁ ଟିକେ ବାହାରକୁ ଯିବି। ହଇରେ, ତୁ ତ ଏବେ କ୍ଲାସକୁ ଆସିଲୁ ଆଉ ଆସୁ ଆସୁ ପୁରା ଏକ ଯିବା କଥା କହୁଛୁ। ହଉ ଯା। ଏହାପରେ ମୁନା କ୍ଲାସରୁ ବାହାରକୁ ଗଲା ଏବଂ ପାଖ ଗୋଦାମରେ ସବୁ କପି କାଢ଼ି ଦେଇ ଉତ୍ତର ଦେଖିଲା। ଓହୋ, ପ୍ରଥମ କୋଶ୍ଚିନ୍ର ଆନ୍ସର ମିଳିଗଲା। ଯାଉଛି, ଏଇ କୋଶ୍ଚିନ୍ର ଆନ୍ସର ଏବେ କରିଦେଇକି ଆସିବି। ଏହାପରେ ମୁନା କ୍ଲାସକୁ ଗଲା ଏବଂ ପ୍ରଥମ କୋଶ୍ଚିନ୍ର ଆନ୍ସର କଲା। ଟିକେ ପରେ ସେ ଆଉ ଏକ କୋଶ୍ଚିନ୍ର ଆନ୍ସର କରିପାରିଲା ନାହିଁ। ତେଣୁ ସେ ପୁଣି ଥରେ ଏକ କରିବାକୁ ଯିବାକୁ ବାହାରିଲା। ତୁ ପରେ ଏବେ ବାହାରକୁ ଯାଇଥିଲୁ ଆଉ ପୁଣି ଥରେ ବାହାରକୁ କ'ଣ ଯିବୁ? ସାର୍, ମୁଁ ଟିକେ ଅଧିକା ପାଣି ପିଇ ଦେଇଥିଲି ତ, ତେଣୁ ମତେ ଏବେ ଏକ ଲାଗୁଛି। ହଁ ହଁ, ଯା ଯା। ଏହାପରେ ମୁନା ପୁଣି ଥରେ ବାହାରକୁ ଗଲା ଏବଂ ପୁଣି ଥରେ ଗୋଦାମରେ କପି କାଢ଼ି ଦେଖିଲା। ଆଉ ଟିକେ ପରେ କ୍ଲାସକୁ ଆସି ଆନ୍ସର କଲା। ଏମିତି ଥରକୁ ଥର ସେ ବାହାରକୁ ଗଲା ଆଉ କପି କାଢ଼ି କୋଶ୍ଚିନ୍ର ଆନ୍ସର କଲା। ଏ ଟୋକା କ'ଣ ଥରକୁ ଥର ବାହାରକୁ ଯାଉଛି? ଲାଗୁଛି କ'ଣ ଗୋଟେ କହୁଛି। ଏଥରଟା ଇଏ ବାହାରକୁ ଯାଉ। ଏଥରଟା ମୁଁ ୟା ପଛେ ପଛେ ଯିବି ଆଉ ଦେଖିବି ଇଏ କ'ଣ କରୁଛି। ସାର୍, ମତେ ପୁଣି ଥରେ ଏକ ଲାଗିଲାନି। ହଁ ହଁ, ଯା ଯା। ଏଥରଟା ମୁଁ କପି କରିଦେଲା, ଏଥର ଏକ୍ଜାମ୍ରେ ମୋର 100 ମାର୍କ ନିଶ୍ଚୟ ଆସିବ। ଏହାପରେ ମୁନା ପୁଣି ଥରେ ସେ ଗୋଦାମକୁ ଆସିଲା ଆଉ କପି ଦେଖିଲା। ସାର୍ ତା ପଛେ ପଛେ ଆସି ସବୁ ଦେଖିଲେ। ଆରେ ଏ ଟୋକା ତ ମହା ଚାଲାକ।
ଏମିତି ଏକ ପରିବା ନାଁରେ ଆସି କପି ଦେଖୁଛି ଆଉ ଯାଇ କୋଶ୍ଚିନ୍ ପେପରରେ ଆନ୍ସର ଲେଖୁଛି। ରହରେ ଟୋକା, ତତେ ଏବେ ଦଉଛି ପାନେ। ଏମିତି କରି ସାର୍ କ୍ଲାସକୁ ଆସିଲେ। ଟିକେ ପରେ ମୁନା କ୍ଲାସକୁ ଆସିଲା ଆଉ କୋଶ୍ଚିନ୍ରେ ଆନ୍ସର କହିଲା। ପିଲେ, ଟାଇମ୍ ହେଇଗଲା, ଏବେ ତୁମେମାନେ ଖାତା ଦିଅ। ଓକେ ସାର୍। ଏହାପରେ ସବୁ ପିଲା ନିଜ ନିଜ ଖାତା ସାର୍ଙ୍କୁ ଦେଲେ। ଆଚ୍ଛା, ତୁମେମାନେ କେହି କପି କରିନ ତ? ନାଇଁ ସାର୍, ଆମେ କେହି କପି କରିନୁ। ନାଇଁ ସାର୍। ସାର୍, ଆପଣଙ୍କର ଯଦି ଡାଉଟ୍ ହେଉଛି ଆପଣ ଆମକୁ ସେ କୋଶ୍ଚିନ୍ ପଚାରନ୍ତୁ, ଆମେ ତାର ଉତ୍ତର ଦେଇଦେବୁ। ଏମିତି କଥା? ହଉ, ପଚାରୁଛି କହିଲ। ଏହାପରେ ସାର୍ ସମସ୍ତଙ୍କୁ କୋଶ୍ଚିନ୍ ପଚାରିଲେ ଆଉ ସମସ୍ତେ ଉତ୍ତର କହିଦେଲେ। ହେଲେ ମୁନା କିଛି କହିପାରିଲା ନାହିଁ। କିରେ ମୁନା, ତୁ ତ ଖାତାରେ ସବୁ ଲେଖିଛୁ, ହେଲେ କହିପାରୁନୁ କ'ଣ ପାଇଁ? ସାର୍, ମୁଁ ଏବେ ସବୁ ଭୁଲିଗଲି। ତୁ ସବୁ ଭୁଲି ଯାଇଛୁ? ହେଲେ ତୁ ସେ ବୁଦାମୂଳକୁ ଗଲେ ତୋର ସବୁ ମନେ ପଡ଼ିଯିବ। ବୁଦାମୂଳ କଥା ଶୁଣି ମୁନା ଡରିଗଲା ଓ ଭୟରେ ତା ଦେହରୁ ଝାଳ ବାହାରିଲା। ତୁ ମୂର୍ଖ, କପି କରିକି ସବୁ ଲେଖିଛୁ, ତୋ ମୁଣ୍ଡକୁ ଏତେ ବୁଦ୍ଧି କୋଉଠୁ ଆସିଲା? ସାର୍, ମୁନା କପି କରିନି, ଆମେ ସବୁ ଏଇଠି ଥିଲୁ, ସେ ସବୁ ପାଠ ତା ମନରେ ଲେଖିଛି। ନା, ତୁ କହିବୁ ନା ମୁଁ କହିବି? ମୂର୍ଖ ଟୋକା, ମୋର ଏ ଭୁଲ ପାଇଁ ମତେ କ୍ଷମା କରିଦିଅନ୍ତୁ। ତତେ ଏମିତି ଖାଲିରେ ଛଡ଼ାଯିବନି। ତତେ ଖାଲିରେ ଛାଡ଼ିଦେଲେ ଏ ପିଲାମାନେ ସବୁ କ'ଣ ଶିଖିବେ? ତେଣୁ ତତେ ଗୋଟେ ବର୍ଷ ପାଇଁ ସ୍କୁଲରୁ ବାହାର କରାଗଲା। ଯା ଯା, ସ୍କୁଲରୁ ବାହାର। ଏହାପରେ ମୁନା ବହୁତ ମନ ଦୁଃଖ କଲା ଏବଂ କାନ୍ଦି କାନ୍ଦି ଘରକୁ ଗଲା। କାଳି ମଧ୍ୟ ମୁନାର ଏ ଭୁଲ ପାଇଁ ତାକୁ ବହୁତ ମାରିଲା। ମଧୁବନ ଜଙ୍ଗଲରେ ରାନୀ ଗୋଟିଏ ଚା ଦୋକାନ ଦେଇଥାଏ। ତାର ଚା ବହୁତ ସ୍ୱାଦିଷ୍ଟ ଏବଂ କମ୍ ଦାମ ଦେଇଥିବାରୁ ଜଙ୍ଗଲର ଚଢ଼େଇମାନେ ତାଠାରୁ ଚାହା ପିଉଥିଲେ। ରାନୀର ଦୋକାନ ପାଖକୁ ଲାଗି ଗୋବରା ଚିଲ ମଧ୍ୟ ଗୋଟିଏ ଚା ଦୋକାନ ଦେଇଥିଲା। ଗୋବରା ଥିଲା ବହୁତ ଦୁଷ୍ଟ ଏବଂ ଲୋଭୀ। ସେ ତା ଚାକୁ ବିନା କ୍ଷୀରରେ କରୁଥିଲା ଏବଂ ତାକୁ ବହୁତ ଦାମରେ ବିକ୍ରି କରୁଥିଲା। ତେଣୁ ତାର ବେପାର ଭଲ ହେଉନଥିଲା। ଦିନକର ଘଟଣା। ଆରେ ଗୋବରା, ମତେ ଗୋଟେ କଟିଂ ଚା ଦେଲୁ। ସକାଳେ ସକାଳେ ଚା ଟିକେ ପିଇଦେଲେ ଦେହଟା ପୁରା ସତେଜ ହେଇଯିବ। ନେ ନେ ମିଠୁ, ନେ ତ କଟିଂ ଚା। ଥରେ ପିଇଲେ ଆଉ ଥରେ ପିଇବାକୁ ଇଚ୍ଛା ହେବ। ହଉ, ଚା ପିଇ ସାରିଲେ ଜଣା ପଡ଼ିବ ତ ଚାର କେମିତି ଟେଷ୍ଟ। ଏମିତି କହି ମିଠୁ ଚା ପିଇଲା। ହେଲେ ଚା ଥିଲା ପାଣିଚିଆ ଆଉ ଲୁଣିଆ। ହେ ଛି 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 ଛି, ଏ କି ଚା କିରେ ଗୋବରା? ଓ ହେ, ସକାଳ ସକାଳେ ଏମିତି ଖରାପ ଚା ପିଇ ମୋ ପାଟିଟା ପୁରା ଖରାପ ହେଇଗଲା। ଆରେ ମିଠୁ, କ'ଣ ହେଲା? ଏମିତି କ'ଣ କହିଲୁ ବ? ଚା କ'ଣ ତତେ ଭଲ ଲାଗୁନି ନା କ'ଣ? ଚା ନା ଫା? ହଇରେ ଗୋବରା, ତୁ ତ ଜୀବନରେ କେବେ ଚା କରି ଦେଖିଛୁ? ଛି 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 ଛି, ଏମିତି ଚା ମୁଁ ମୋ ଜୀବନରେ କେବେ ପିଇନଥିଲି। ଆରେ ଜଙ୍ଗଲର ଚଢ଼େଇମାନେ ସତ କହୁଥିଲେ ତୋ ଚା ଆଦୌ ଭଲ ନୁହେଁ ବୋଲି। ମୁଁ ବେକାର ଏଠାକୁ ଆସିଲି। ହଉ, ତୁ ଚା ନ ପିଇଲେ ନାହିଁ। ମୋ ଚା ପଇସା 20 ଟଙ୍କା ମୋତେ ଦେଇଦେ। କ'ଣ ମିଲା? ଏ ଚା 20 ଟଙ୍କା? ମୁଁ ତ ଚା ପିଇନି, ତୋ ଚା ତୁ ରଖିଦେ। ନାଇଁ ନାଇଁ, ମୁଁ କିଛି ଜାଣିନି। ତୁ ମୋ ପଇସା ଦିଅ ଆଉ ଏଠୁ ଯା। ମୁଁ ଏ ଚା ପଇସା ଦେବିନି। ମୁଁ ଯାଉଛି ଯିବି ସେ ରାନୀ ଦୋକାନରେ ଚା ପିଇନି। ଏମିତି କହି ମିଠୁ ସେଠୁ ଚାଲିଗଲା। ଏ ରାନୀର ଭଲ ଚା ପିଇବାରୁ ଚଢ଼େଇମାନେ ଆଉ ମୋ ଦୋକାନକୁ ଆସୁନାହାନ୍ତି। ମୋତେ କିଛି କରିବାକୁ ପଡ଼ିବ, ଯେମିତି ଏ ରାନୀର ଦୋକାନ ବନ୍ଦ ହେଇଯିବ। ରାନୀ, ମୋତେ ଗୋଟେ ଚା ଦେଦୁ। ସକାଳୁ ସକାଳୁ ସେ ଗୋବରାକୁ ଚା ପିଇଦେଲି ଯେ ମୋ ପାଟିଟା ପୁରା ଖରାପ ହେଇଯାଇଛି। ଛି ଛି ଛି। ଏ ନେ ମିଠୁ, ଚା ପିଇଦେ। ଭଲ ଚାଟା ବନେଇକି ଦେଇଛି, ଟିକେ ଟେଷ୍ଟ କରିକି କହ କେମିତି ଲାଗୁଛି। ହଁ ହଁ, ପିଉଛି। ଏମିତି କହି ମିଠୁ ଚା ପିଇଲା ଓ କହିଲା, ଆରେ ବା ରାନୀ, ଏ ଚା ତ ପୁରା ସ୍ୱାଦିଷ୍ଟ ହେଇଛି। ଥ୍ୟାଙ୍କ ୟୁ ରାନୀ, ମୋତେ ଏମିତି ଭଲ ଚା ଦେଇଥିବାରୁ। ରାନୀର ବେପାର ପ୍ରତିଦିନ ଏମିତି ହିଁ ଚାଲୁଥାଏ। ଏହା ଭିତରେ କିଛି ଦିନ ବିତିଗଲା ଓ ଦିନେ ଗୋବରା ସୁଯୋଗ ପାଇ ରାନୀର ଦୋକାନରେ ନିଆଁ ଲଗେଇଦେଲା। ସେଇ ନିଆଁରେ ରାନୀର ଦୋକାନ ସମ୍ପୂର୍ଣ୍ଣ ଭାବେ ଜଳିଗଲା। ହେ ପ୍ରଭୁ, ଇଏ କହା ହେଇଗଲା ମୋ ସହ। କେତେ କଷ୍ଟରେ ଏ ଦୋକାନ ମୁଁ କରିଥିଲି। ଏବେ ତ ଏ ଦୋକାନ ଜଳିଗଲା। ଏବେ ମୁଁ କୋଉଠି ଆଉ ଚା ବିକିବି? ଏମିତି କଲି ରାନୀ ସେଇଠି ବସିଥାଏ। ହଠାତ୍ ମିନୁ ମାଉସୀ ଆସି ସେଠି ପହଞ୍ଚିଲା। ଆରେ ରାନୀ, ତୋ ଚା ଦୋକାନ କେମିତି ଜଳିଗଲା? ମୁଁ ଜାଣିନି ମାଉସୀ,
ମୁଁ ତ ସକାଳୁ ଦୋକାନକୁ ଆସିଲା ବେଳକୁ ଦେଖିଲି ଯେ ମୋ ଦୋକାନ ଜଳି ଯାଇଛି। କିଏ ଯାଇନା କାହିଁକି ହେଲା ସେ କଥା ମୁଁ କହିପାରିବିନି। କୋଉ ଦୁଷ୍ଟଟା ଏ ଦୋକାନକୁ ଜାଣିନା କେଜାଣି। ହଉ ରାନୀ ତୁ ଥା, ମୁଁ ଯାଉଛି ସେ ଗୋବରା ପାଖରୁ ଚା ପିଇଦେବି। ଏମିତି କହି ମିନୁ ଚଢ଼େଇ ସେଠୁ ଗୋବରାର ଚା ଦୋକାନକୁ ଗଲା ଓ ରାନୀ ମନ ଦୁଃଖରେ ଘରକୁ ଫେରିଗଲା। ଯା ହଉ ମୁଁ ଭଲ କାମଟିଏ କରିଛି। ଏଥର ସବୁ ଚଢ଼େଇମାନେ ମୋଠୁ ହିଁ ଚା ପିଇବେ ଆଉ ମୋର ଭଲ 2 ପଇସା ଲାଭ ହେବ। ଗୋବରା ଯାହା ଚାହୁଁଥିଲା ତାହା ହିଁ ହେଲା। ଧୀରେ ଧୀରେ ଜଙ୍ଗଲର ଚଢ଼େଇମାନେ ଅନ୍ୟ କୋଉଠୁ ଚା ନ ପାଇ ଗୋବରା ଠାରୁ ହିଁ ଚା ପିଇଲେ। ଏହା ଭିତରେ କିଛି ଦିନ ବିତିଗଲା। ଥରେ ରାନୀ ମନ ଦୁଃଖରେ ବସିଥାଏ। ହଠାତ୍ ତା ମୁଣ୍ଡକୁ ଗୋଟିଏ ଉପାୟ ଆସିଲା। ମୋ ପାଖରେ ତ ନୂଆ ଦୋକାନ ତିଆରି କରିବାକୁ ପଇସା ନାହିଁ, ହେଲେ ଯେତିକି ପଇସା ଅଛି ସେଥିରେ ମୁଁ ଘରେ ଚା ତିଆରି କରିବି ଆଉ ବୁଲି ବୁଲି ଜଙ୍ଗଲରେ ଚାହା ବିକ୍ରି କରିବି। ଯାହା କହ ସାଙ୍ଗ, ରାନୀର ଚାଟା ବହୁତ ଭଲ ଲାଗୁଥିଲା। ଥରେ ତା ଚା ପିଇଲେ ଆଉ ଥରେ ପିଇବାକୁ ଇଚ୍ଛା ହଉଥିଲା। ହେଲେ ଗୋବରର ଚା ଗୋବର ଠାରୁ ବି ହୀନ। ଛି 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 ଛି। କଣ ଆଉ କରିବ କାହିଁ, ତା ଚା ଦୋକାନ ନାହିଁ। ବାଧ୍ୟ ହୋଇ ଆମେ ସେ ଗୋବର ଠାରୁ ହିଁ ଚା ପିଇବା। ସେ ବି ଠିକ୍, ଯାହା ତ ଚା କରୁଛି ତାପରେ ବି ଚାର ଦାମ ବହୁତ ଅଧିକ ନଉଛି। ସେମାନେ ଏମିତି କଥା ହଉଥାନ୍ତି। ହଠାତ୍ ରାନୀ ଚା କେଟଲି ଧରି ତାଙ୍କ ପାଖରେ ଆସି ପହଞ୍ଚିଲା। ଆରେ ନାନୀ, ଏ କେଟଲିରେ କୁଆଡ଼େ ଯାଉଛୁ? କୋଉଠି କ'ଣ ନୂଆ ଦୋକାନ କରିଛୁ ନା କ'ଣ? ନାଇଁ କାଳି, ମୁଁ ଏବେ ଏମିତି ବୁଲି ବୁଲି ଚା ବେପାର କରୁଛି। ଆଇବା, ଇଏ ତ ବହୁତ ଭଲ କଥା। ହଉ ରାନୀ, ମତେ ଆଗ ଗୋଟେ ଚା ଟପି ଦେଲୁ। ବହୁତ ଦିନ ହେଇଗଲାଣି ମୁଁ ତ ଚା ପିଇନି। ଆରେ ମତେ ବି ଗୋଟେ ଚା ଦେ, ମୁଁ ବି ପିଇନି। ଏହା ପରେ ରାନୀ କାଳି ଓ ଟିକିକୁ ଚା ପିଇବାକୁ ଦେଲା ଓ ସେମାନେ ଚା ପିଇଲେ। ଠିକ୍ ସେହି ସମୟରେ ମିଠୁ ମଧ୍ୟ ଗୋବରର ଦୋକାନକୁ ଚା ପିଇବାକୁ ଯାଉଥାଏ। ହଠାତ୍ ମିଠୁ ଦେଖିଲା କାଳି ଓ ଟିକି ରାନୀ ପାଖରେ ବସି ଚା ପିଉଛନ୍ତି। ଆରେ ବା, ଏ କାଳିରା ଟିକେ ବଡ଼ ସେଠି ବସି ରାନୀଠୁ ଚା ପିଉଛନ୍ତି। ମୁଁ ବି ଯାଉଛି ସେଇଠି ଚା ପିଇବି। ଏମିତି କହି ମିଠୁ ସେମାନଙ୍କ ପାଖକୁ ଗଲା ଏବଂ ସେଠି ବସି ଚା ପିଇଲା। ଏପଟେ ଗୋବରା ଟଙ୍କା ଲୋଭରେ ବହୁତ ଚାହା କରି ଚଢ଼େଇମାନଙ୍କୁ ଅପେକ୍ଷା କରିଥାଏ। ଆରେ ଆଜି କ'ଣ କେହି ଚାହା ପିଇବାକୁ ଆସୁନାହାନ୍ତି? ସବୁଦିନ ତ ଆସନ୍ତି, ଆଜି କ'ଣ ହେଲେ ସେମାନଙ୍କର? ମୁଁ ଆସିଲା ବେଳେ ଦେଖିଲି ଯୋଉ ରାନୁପେଟ ଚୁକ୍ତିର ଚାର ଯୋଉ ବୁଲି ବୁଲି ଦେଖେଇ ତାରୁଛି ଆଉ ସବୁ ଚଢ଼େଇମାନେ ତାଠୁ ଚା କିଣୁଛନ୍ତି। କ'ଣ ମିଲା, ମୁଁ ଏଠି ଏତେ ଚାହା କରି ରଖିଛି ଆଉ ସେମାନେ ସେ ରାନୀଠାରୁ ଚା ପିଉଛନ୍ତି। ଯାଉଛି, ଏବେ ସେ ଦୁଷ୍ଟ ଚଢ଼େଇମାନଙ୍କୁ ଯଦି ପାନେ ନ ଦେଇଛି ସେମାନେ ମୋତେ ଜାଣିବେ। ଏମିତି କହି ଗୋବରା ରାଗରେ ସେଠୁ ଚଢ଼େଇମାନଙ୍କ ପାଖକୁ ଚାଲିଲା। ଆରେ ତମେମାନେ ଏଠି କ'ଣ ଚା ପିଉଛ? ମୁଁ ପରା ତୁମମାନଙ୍କ ପାଇଁ ଚା ତିଆରି କରି ରଖିଛି। ତୁମେମାନେ ଯଦି ସେ ଚା ନ ପିଇବ ତାହେଲେ ତୁମର ସବୁ ଚା ଲସ୍ ହେବ। ଆମ ଇଚ୍ଛା, ଆମେ ଯୋଉଠି ଚା ପିଇବୁ। ତୁ କିଏ ଆମକୁ ଏମିତି କହିବାକୁ? ଆମେ ତୋର ସେ ଖରାପ ଚା ଆଉ ପିଇବୁନି। ଆମେ ଏବେ ରାନୀଠୁ ହିଁ ଚା ପିଇବୁ, ହେଲା? ଭଲରେ କହୁଛି, ମୋ ଚା ପିଇବ ଆସ। ଆଉ ଯଦି ତମେମାନେ ମୋ ଚା ନ ପିଅ ତାହେଲେ ମୁଁ ତୁମମାନଙ୍କୁ ମାରିବି। ଗୋବରାଠୁ ଏମିତି କଥା ଶୁଣି ମିଠୁ, କାଳି ଓ ଟିକି ରାଗିଗଲେ ଏବଂ ଗୋବରାକୁ ପିଟିଲେ। ଦୁଷ୍ଟ ଗୋବରା ମାଡ଼ ଖାଇ ଖାଇ ସେଇଠି ମରିଗଲା। ଆରେ ଆମକୁ ମାଇ ହକଉଛି, ଦୁଷ୍ଟ ଖରାପ ଚା କରି ଆମକୁ ଠକୁଛି, ତାପରେ ପୁଣି ଦାଦାଗିରି। ହା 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 ହା। ମଧୁବନ ଜଙ୍ଗଲରେ ଥିବା ନଈର ପାଣି ପରିଷ୍କାର ହେଇଥିବାରୁ ସେଇଠି ସବୁ ଚଢ଼େଇମାନେ ପାଣି ପିଅନ୍ତି ଓ ବେଳେ ବେଳେ ସେଇଠି ବସି ଗପସପ ହୁଅନ୍ତି। ଆଇ ସମ୍ରାଟେ, ଦେଖିଲ ଆମ ଜଙ୍ଗଲ କେତେ ଭଲ। ଏଠି ରହୁଥିବା ସମସ୍ତ ଜୀବଜନ୍ତୁମାନେ କେତେ ଖୁସିରେ ରହୁଛନ୍ତି ଆଉ ତା ସହ ଏ ନଈର ପାଣି ମଧ୍ୟ ପୁରା ଅମୃତ ପରି ଲାଗୁଛି। ସତରେ ଭାଗ୍ୟରେ ଥିଲେ ଏମିତି ଜଙ୍ଗଲରେ ଜନ୍ମ ମିଳେ। ହଁ ସମ୍ରାଟେ, ତୁମେ ଠିକ୍ କହିଛ। ଆମ ଜୀବନ ବହୁତ ସୁନ୍ଦର ଆଉ ଏଠାକାର ପରିବେଶ ବି ଶାନ୍ତିପୂର୍ଣ୍ଣ। ସମ୍ରାଟେ, ମୁଁ କ'ଣ କହୁଥିଲି କି, ଆଉ ଗୋଟେ ମାସ ପରେ ମୁଁ ଆମ ଜଙ୍ଗଲକୁ ବୁଲିବାକୁ ଯିବି। ତମେ ଯଦି ମୋ ସହ ଯାଆନ୍ତ ତାହେଲେ ବହୁତ ଭଲ ହୁଅନ୍ତା। ସପ୍ତରେ ସମ୍ରାଟେ, ତୁମେ ତୁମ ଜଙ୍ଗଲକୁ ବୁଲିବାକୁ ଯିବ? ଇଏ ତ ବହୁତ ଭଲ କଥା। ହେଲେ ସମ୍ରାଟେ, ମୁଁ ତୁମ ସହ ଯାଇପାରିବିନି। ତୁମେ ତ ଜାଣିଛ ମୋର ଛୋଟ ଛୁଆଟିଏ ଅଛି, ତାକୁ କ'ଣ ଏକୁଟିଆ ଛାଡ଼ି ଯାଇହେବ? ହଁ ହଁ ସମ୍ରାଟେ, ତମେ ତାକୁ ଛାଡ଼ି ଯାଇପାରିବନି, ହେଲେ ତମେ ତାକୁ ନେଇକି ତ ମୋ ସହ ଯାଇପାରିବ। ନାଇଁ ସମ୍ରାଟେ, ଆଉ କେତେବେଳେ ମୁଁ ତୁମ ସହ ଯିବି ହେରି, ହେଲା? ହଉ, ଯାହା ତୁମ ଇଚ୍ଛା। ହଉ ଚାଲ ଏବେ ଘରକୁ ଫେରିଯିବା, ସଞ୍ଜ ହେବାକୁ ଆସିଲାନି। ହଁ ହଁ, ଚାଲ ଚାଲ। ଏହାପରେ ସେମାନେ ସେଠୁ ଘରକୁ ଫେରିଗଲେ। ଏମିତି କିଛି ଦିନ ବିତିଗଲା। ଦିନେ ଜଙ୍ଗଲରେ ଅଦିନିଆ ବର୍ଷା ହେଲା ଆଉ ସେଇ ବର୍ଷାରେ ଜଙ୍ଗଲରେ ବନ୍ୟା ହେଇଗଲା। କିଛି ଚଢ଼େଇମାନଙ୍କର ଘର ଭାଙ୍ଗିଗଲା ତ ଆଉ କିଛି ଚଢ଼େଇମାନେ ଇଆଡ଼େ ସିଆଡ଼େ ଘୁରି ବୁଲିଲେ।
କିଛି ଚଢ଼େଇ ବୋବର ଉଚ୍ଚ ସ୍ଥାନରେ ଥିବାରୁ ସେମାନେ ସୁରକ୍ଷିତରେ ରହିଗଲେ। 2 ଦିନ ପରେ ଯମୁନାରୁ ପାଣି ଛାଡ଼ିଗଲା ଓ ଯମୁନା ପୂର୍ବପରି ଠିକ୍ ହେଇଗଲା। ଓହୋ, ଯାହା ହେଉ ଜଙ୍ଗଲ ଏବେ ପୂର୍ବ ଅବସ୍ଥାକୁ ଫେରି ଆସିଲା। ଭଲ ହେଲା। ମୁଁ ମୋ ସଙ୍ଗାତଙ୍କ ସହ 4 ଦିନ ହେଲାଣି କଥା ହେଇନି। ଯାଉଛି, ସେ ନଈ କୂଳରେ ଥିବେ, ତାଙ୍କ ସହ କଥା ହେଇକି ଆସିବି। ଆରେ କୁଆଡ଼େ ଯାଉଛ ତମେ ଏତେ ତରତର ହେଇକି? କୁଆଡ଼େ ଯାଉଛି କଣ? ମୁଁ ମୋ ସଙ୍ଗାତଙ୍କ ପାଖକୁ ଯାଉଛି। 4 ଦିନ ହେଲାଣି ମୁଁ ତାଙ୍କ ସହ କଥା ହେଇନି। ସେ ନଈ କୂଳରେ ଥିବେ। ମୁଁ ଯାଉଛି ସେଇଠି ଟିକେ ବସିକି ଆସିବି। ମିଠୁକୁ ଆସିଲା ବେଳେ ସାଥିରେ ନେଇ ଘରକୁ ଆସିବ ହେଲା। ସେ ଆଜି ଆମ ଘରେ ଥାଇବି। ହଉ ଠିକ୍ ଅଛି, ମୁଁ ତାଙ୍କୁ ସାଙ୍ଗରେ ଆଣିବି। ଏମିତି କହି ଚିଲର ସ୍ତ୍ରୀ ସେଠୁ ନଈ କୂଳକୁ ଚାଲିଲା ଏବଂ କିଛି ସମୟ ପରେ ସେ ସେଠି ପହଞ୍ଚିଲା। ଆରେ ସଙ୍ଗାତ ପରେ ଏତେ ସମୟ ହେଲାଣି ଆସିବାକୁ ନାହାନ୍ତି। ହଉ, ମୁଁ ଏଇଠି ତାଙ୍କୁ ଅପେକ୍ଷା କରୁଛି, ସେ ଆସୁଥିବେ। ଏମିତି କହି ମିନୁ ଚିଲ ସେଇଠି ମିଠୁର ଆସିବାକୁ ଅପେକ୍ଷା କଲା। କିଛି ସମୟ ପରେ ମିଠୁ ସେଠି ପହଞ୍ଚିଲା। ସଙ୍ଗାତେ, ମୁଁ ତୁମକୁ କେତେବେଳେ ଅପେକ୍ଷା କରିଛି, ଆଉ ତୁମେ ଏତେବେଳକୁ ଆସୁଛ? କଥା କଣ କି ସଙ୍ଗାତେ? ମୁଁ ଆସୁ ଆସୁ ବାଟରେ ଗୋଟେ କାମ ମନେ ପଡ଼ିଗଲା ତ ସେ କାମ କରିକି ଆସୁ ଆସୁ ମୋର ଟିକେ ଡେରି ହେଇଗଲା। ହଉ, ଆସ ଏଠୁ ବସିକି କଥା ହେବା। ତମେ ଜାଣିଛ ସଙ୍ଗାତେ, ତମ ସଙ୍ଗାତେ ମାନେ ମୋ ସ୍ୱାମୀ ଆସିଲା ବେଳେ ମତେ କହିଛନ୍ତି ତମେ ଆଜି ମୋ ସହ ଆମ ଘରକୁ ଯିବ, ଆଉ ସେଇଠି ଆମେ ଏକା ସାଙ୍ଗରେ ଖାଇବା। ସତରେ ସଙ୍ଗାତେ ଏମିତି କହିଛନ୍ତି? ହଉ ତାହେଲେ ମୁଁ ଯିବି ସେଠାକୁ। ଏମିତି ସେମାନେ ବସି ସେଠି କଥାବାର୍ତ୍ତା ହେଲେ। ସେ ସମୟ ପରେ ମିନୁ ଚିଲ କହିଲା, ସଙ୍ଗାତେ, ମତେ ମାନେ ଜୋରରେ ଶୋଷ ଲାଗିଲାନି, ମୁଁ ଟିକେ ପାଣି ପିଇକି ଆସୁଛି। ହଁ ହଁ, ଯାଉନ ଯାଅ। ଏହାପରେ ମିନୁ ଚିଲ ସେଠୁ ନଈକୁ ପାଣି ପିଇବାକୁ ଗଲା ଓ ସେଠି ପାଣି ପିଇଲା। ହଠାତ୍ ସେହି ସମୟରେ ପାଖରେ ଥିବା ବୁଦା ହଲଚଲ ହେଲା। ତେଣୁ ମିଠୁ ବୁଦାମୂଳ ଦେଖିବାକୁ ଚାଲିଗଲା। ଆରେ ଏଠି ତ କେହି ନାହାନ୍ତି, ଆଉ ଏ ବୁଦାମୂଳ ହଲୁଥିଲା କଣ ପାଇଁ? ସଙ୍ଗାତେ, ଏଠାକୁ ଆସିଲ। ଏଠି ଏ ବୁଦାମୂଳ ହଲଚଲ ହେଉଥିଲା, ଆଉ ଏବେ ଦେଖିଲେ ଏଠି କେହି ନାହାନ୍ତି। ମିଠୁ ଯେତେ ଡାକିଲେ ବି ମିନୁ ଶୁଣିଲା ନାହିଁ, କାହିଁକି ନା ମିନୁ ସେଠି ନଥାଏ, ଆଉ ସେ ନଈ କୂଳରେ ରକ୍ତ ଟୁପଟୁପ ହେଉଥାଏ। ମିଠୁ ନଈ କୂଳକୁ ଦେଖିଲା ମିନୁ ସେଠି ନାହିଁ। ଆରେ ମିନୁ ସଙ୍ଗାତେ ତ ଏବେ ଏଠାକୁ ପାଣି ପିଇବାକୁ ଆସିଲେ, ଆଉ ସେ ଏଠୁ ଗଲେ କୁଆଡ଼େ? ବୋଧେ ଘରକୁ ଚାଲିଗଲେ। ହେଲେ ସେଇ ତ ମତେ କହିକି ଯିବା କଥା। ନା ନା, ଆଉ କିଛି ଅସୁବିଧା ହେଇନି ତ? ମୁଁ ଯାଉଛି ତାଙ୍କ ଘରକୁ ଯିବି, ଆଉ ତାଙ୍କୁ ଦେଖି ଆସିବି। ଏମିତି କହି ମିଠୁ ସେଠୁ ଚିଲର ଘରକୁ ଚାଲିଲା ଓ କିଛି ସମୟ ପରେ ସେଠି ପହଞ୍ଚିଲା। ଆରେ ସଙ୍ଗାତେ, ତମେ ଆସିଗଲ, ଭଲ ହେଲା। ମୁଁ ମିନୁକୁ କହିଥିଲି ତମକୁ ଆମ ଘରକୁ ଡାକି ଆଣିବେ ବୋଲି। ହଉ ଆସ, ଏଇଠି ବସ। ମିନୁ କଣ ବୋଲେ? ସେ କଣ ଘରକୁ ଆସିଛନ୍ତି କି? ନାଇଁ ତ, ସେ ତ ଆସିନାହାନ୍ତି। ବୋଧେ କୁଆଡ଼େ କିଛି କାମ ଥିବ ଯାଇଥିବେ। ନା ନା, ମତେ କାହିଁ କିଛି ଠିକ୍ ଲାଗୁନି। ସଙ୍ଗାତେ, ଚାଲ ଆମେ ଦୁହେଁ ମିନୁକୁ ଖୋଜିବା। କଣ ଏମିତି କହୁଛ? ମୋ ମିନୁ କୁଆଡ଼େ ଗଲେ? ସେ ତ ତୁମ ପାଖକୁ ଯାଇଥିଲେ କଥା ହେବାକୁ। ହଁ, ସେ ତ ମୋ ସହ ନଈ କୂଳରେ ବସିଥିଲେ, ଆଉ ନଈକୁ ପାଣି ପିଇବାକୁ ଗଲେ। ମୁଁ ଟିକେ ବୁଦାମୂଳକୁ ଗଲି, କଣ ଗୋଟେ ହଲଚଲ ହେଲା ବୋଲି, ଆଉ ତାପରେ ମୁଁ ଦେଖିଲି ସେ ସେଠି ନାହାନ୍ତି। ତେଣୁ ମୁଁ ଏଠାକୁ ଚାଲି ଆସିଲି। ଆରେ ବାପରେ, ଏଇ କେମିତିଟା କଥା? ଚାଲ ଚାଲ, ଆମେ ସେ ନଈ କୂଳକୁ ଯିବା, ଆଉ ସେଠି ମିନୁକୁ ଖୋଜିବା। ହେ ଭଗବାନ, ମୋ ମିନୁକୁ ରକ୍ଷା କର। ଏମିତି କହି ଚିଲ ଓ ମିଠୁ ନଈ କୂଳକୁ ଆସିଲେ ଓ ସେଠି ପହଞ୍ଚି ମିନୁ ଚିଲକୁ ଖୋଜାଖୋଜି କଲେ। ହେଲେ ମିନୁ ମିଳିଲା ନାହିଁ। ଚିଲ ତା ସ୍ତ୍ରୀକୁ ନ ପାଇ ମିଠୁ ଉପରେ ସନ୍ଦେହ କଲା। ଶୁଆ, ସତ କହ, ମୋ ସ୍ତ୍ରୀ କୁଆଡ଼େ ଗଲା? ନହେଲେ ତତେ ଆଜି ଏଇ ନଈରେ ବୁଡେଇ ବୁଡେଇ ମାରିଦେବି। ତମେ ଏମିତି କଣ କହୁଛ ଚିଲ ଭାଇ? ମୁଁ କାହିଁକି ମୋ ସାଙ୍ଗକୁ ପାଇବି? ଆରେ ସେ ତ ଏଠି ପାଣି ପିଉଥିଲେ, ଆଉ କୁଆଡ଼େ ଅବାଟ ହେଇଗଲା ମୁଁ ଜାଣିପାରିଲି ନାହିଁ। ମୁଁ ତତେ ଛାଡ଼ିବିନି ଦୁଷ୍ଟ ଶୁଆ। ତୁ ତାକୁ ମାରିଦେଇଛୁ, କାହିଁକି ନା ସେ ପିନ୍ଧିଥିବା ହାରକୁ ନବା ପାଇଁ। ଆଜି ମୁଁ ତତେ ଏଇ ନଈରେ ବୁଡେଇ ବୁଡେଇ ମାରିବି। ତମେ ମତେ ଭୁଲ ବୁଝିଛ ଚିଲ ଭାଇ, ମୁଁ ସେମିତି କିଛି କରିନି। ମିଠୁ ଯେତେ କହିଲେ ବି ଚିଲ ଶୁଣିଲା ନାହିଁ, ଆଉ ମିଠୁକୁ ଧରି ପାଣିରେ ବୁଡେଇବାକୁ ଗଲା। ସେ ନଈ କୂଳରେ ଯେମିତି ପହଞ୍ଚିଛି, ହଠାତ୍ ପାଣିରେ ଥିବା କୁମ୍ଭୀର ବାହାରକୁ ଆସିଲା, ଆଉ 2 ଚଢ଼େଇକୁ ଖାଇବା ପାଇଁ ତାକୁ ଉପରକୁ ନେଇ ପଡ଼ିଲା। ହେଲେ ତାକୁ ଧରି ପାରିଲା ନାହିଁ। ଚିଲ ଏସବୁ ଦେଖି ସଙ୍ଗେ ସଙ୍ଗେ ନଈ କୂଳରୁ ଉପରକୁ ଚାଲି ଆସିଲା। ବାପ ରେ ବାପ, ଏତେ ବଡ଼ କୁମ୍ଭୀର, ତାପରେ ଏଇ ନଈରେ! ଇଏ ତ ଏବେ ମତେ ଆଉ ମିଠୁକୁ ଖାଇ ଦେଇଥାନ୍ତା। ହେ ଭଗବାନ, ଆମେ ତ ବଞ୍ଚିଗଲୁ। ଚିଲ ଭାଇ, ମତେ ଲାଗୁଛି ଏ କୁମ୍ଭୀର ହିଁ ମିନୁକୁ ମାରିଦେଇଛି, କାହିଁକି ନା ମିନୁ ପାଣି ପିଇବାକୁ ଗଲା ପରେ ଗାୟବ ହେଇଯାଇଥିଲେ। ହଁ ହଁ, ସେଇଆ ହିଁ ହେଇଛି।
କାହିଁକି ନା ଏଇ ଦୁଷ୍ଟ କୁମ୍ଭୀର ତ ଏବେ ଆମକୁ ଖାଇଯାଇଥାନ୍ତା। ବେଳା ଭଲ ଆମେ ବଞ୍ଚିଗଲେ। ମିଠୁ, ମତେ କ୍ଷମା କର। ମୁଁ ତୁମକୁ ଭୁଲ ବୁଝିଲି ଆଉ ତୁମକୁ ମାରିବାକୁ ମଧ୍ୟ ଚେଷ୍ଟା କଲି। ଛାଡ଼ ସେ କଥା ଚିଲ ଭାଇ, ଯାହା ତ ହବାର ଥିଲା ହେଲା। ଏବେ ଚାଲ ଜଙ୍ଗଲର ଚଢ଼େଇମାନଙ୍କୁ ସୂଚିତ କରିଦେବା ଯେ ସେମାନେ ଏ ନଈକୁ ପାଣି ପିଇବାକୁ ଆସିବେନି ବୋଲି। ହଁ ହଁ, ଚାଲ ଚାଲ। ଏହାପରେ ସେମାନେ ସେଠୁ ଚାଲି ଆସିଲେ ଆଉ ଜଙ୍ଗଲର ସମସ୍ତ ଚଢ଼େଇମାନଙ୍କୁ ନଈକୁ ଯିବାକୁ ମନା କଲେ।